देश के सभी नागरिकों के लिए वो सारी बातें मैं दोहरा रहा हूं और मैं कहता हूं कि आप भी याद रखिए और हर स्कूल में, कॉलेज में, सब जगह पे बताइए। देखिए क्या करना है कि अपने हाथ धोते रहना चाहिए और बराबर सफाई करनी चाहिए। ବାପା, ସାବୁନରେ ହାତ ସଫା କରିଲେ କରୋନା କାହିଁକି ହେବନି? ପୁରା ବିଶ୍ୱ ଯେତେବେଳେ କରୋନା ସହିତ ଯୁଦ୍ଧ କରୁଛି, କ'ଣ ସତରେ ସାବୁନରେ 20ରୁ 30 ସେକେଣ୍ଡ ହାତ ଧୋଇଲେ କରୋନା ଭୂତାଣୁରୁ ରକ୍ଷା ପାଇପାରିବା? ଆସନ୍ତୁ ଜାଣିବା। କୋଭିଡ-19 ବା କରୋନା ଭୂତାଣୁ କିଛି ଏପରି ଭାବରେ ଦେଖାଯାଏ। ଏହାର ପୃଷ୍ଠଭାଗ ଲିପିଡ ମେମ୍ବ୍ରେନ୍ ଦ୍ୱାରା ଆଚ୍ଛାଦିତ, ଯେଉଁଠାରେ କି ପ୍ରୋଟିନ୍ ଗୁଡ଼ିକ ରହିଥାଏ। ସେହି ପ୍ରୋଟିନ୍ ଗୁଡ଼ିକ ଆମ ଶରୀରର କୋଷରେ ଲାଗି ରହିବାରେ ସମର୍ଥ ହୋଇଥାଏ। ଭୂତାଣୁର ମଧ୍ୟଭାଗରେ ଅନୁବଂଶିକ ସାମଗ୍ରୀ ବା ଜେନେଟିକ୍ ପଦାର୍ଥ ଆରଏନଏ ରହିଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା, ଭୂତାଣୁ ସାବୁନ ସଂସ୍ପର୍ଶରେ ଆସିଲେ କ'ଣ ଘଟେ। ସାବୁନ ଫେଣରେ ସର୍ଫେକ୍ଟେଣ୍ଟ ଥାଏ। ଉଭୟ ସର୍ଫେକ୍ଟେଣ୍ଟ ଏବଂ ଲିପିଡ ଦୁଇଟି ଭାଗରେ ବିଭକ୍ତ: ହାଇଡ୍ରୋଫିଲିକ୍ ହେଡ୍, ଯାହା ଜଳ ପ୍ରତି ଆକର୍ଷିତ ହୋଇଥାଏ, ଏବଂ ହାଇଡ୍ରୋଫୋବିକ୍ ଟେଲ୍, ଯାହା ଲିପିଡ ପ୍ରତି ଆକର୍ଷିତ ହୋଇଥାଏ। ଯେତେବେଳେ ଆମେ ହାତକୁ ସାବୁନ ଏବଂ ଜଳ ମାଧ୍ୟମରେ ଧୋଇଥାଉ, ସେ ସମୟରେ ହାତରେ ଲାଗିଥିବା ଭୂତାଣୁ ଗୁଡ଼ିକ ଉଠି ଯାଇଥାଏ। ସର୍ଫେକ୍ଟେଣ୍ଟ କଣିକା ଗୁଡ଼ିକ ଭୂତାଣୁର ପୃଷ୍ଠଦେଶରେ ଲାଗିଯାଇ ଲିପିଡ ମେମ୍ବ୍ରେନ୍ ଭିତରକୁ ପ୍ରବେଶ କରନ୍ତି, କାରଣ ସର୍ଫେକ୍ଟେଣ୍ଟର ହାଇଡ୍ରୋଫୋବିକ୍ ଟେଲ୍ ଲିପିଡ ପ୍ରତି ଆକର୍ଷିତ ହୋଇଥାଏ। ସର୍ଫେକ୍ଟେଣ୍ଟ କଣିକା ଗୁଡ଼ିକ ଜମା ହୋଇ ଗୋଟେ କମ୍ପ୍ଲେକ୍ସ ଗଠନ କରନ୍ତି, ଯାହାକୁ ମାଇସେଲ୍ କୁହାଯାଏ, ଯାହାକି ଭୂତାଣୁର ମେମ୍ବ୍ରେନ୍କୁ ଭାଙ୍ଗି ନଷ୍ଟ କରିଦେବାରେ ସହାୟକ ହୁଅନ୍ତି। ପରିଶେଷରେ ଭୂତାଣୁ ଗୁଡ଼ିକ ଅଧିକ ସମୟ ନ ରହିପାରି ବିଚ୍ଛିନ୍ନ ହୋଇଯାଆନ୍ତି ଏବଂ ପାଣି ଦ୍ୱାରା ଧୋଇ ହୋଇଯାଆନ୍ତି। ତେବେ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ 20ରୁ 30 ସେକେଣ୍ଡ ସମୟ ଲାଗେ। ତେଣୁ ଭଲ ଭାବରେ ସାବୁନରେ ହାତ ଧୋଇଲେ ଆମେ ଏହି ଭୂତାଣୁରୁ ରକ୍ଷା ପାଇପାରିବା।